ଆପଣଙ୍କ ବାପା ଆପଣଙ୍କ ପାଇଁ ସୁପରମ୍ୟାନ କେମିତି, ସେ ବିଷୟରେ ଆପଣ 150ରୁ 200 ଶବ୍ଦରେ ଗୋଟେ ଲେଖିକି ଦେଲେ, ଯଦି ଭଲ ଲାଗିଲା ତାହେଲେ ଆମେ ତା ଉପରେ ସିନେମା କରିବୁ। ଏବଂ ଆମେ ଆମର ଯେଉଁଟା କାଷ୍ଟ କ୍ରିଉ ସବୁ ଆର୍ଟିଷ୍ଟ ଟେକ୍ନିସିଆନ ଯେଉଁ ଅଛନ୍ତି, ଆମେ ଏକା ସାଙ୍ଗରେ ଗୋଟେ ଦିନ ବିତେଇବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କେଉଁଠୁ କହୁଛନ୍ତି, କିଏ କହୁଛନ୍ତି? ମ୍ୟାମ୍, ମୁଁ ଜଗନ କହୁଥିଲି, ଯାଜପୁର। ଆଜ୍ଞା ଆଜ୍ଞା, ଜଗନ ବାବୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ, କଥା ହୁଅନ୍ତୁ। ଆଜ୍ଞା ମ୍ୟାଡ଼ାମ। ଆଜ୍ଞା, କଥା ହୁଅନ୍ତୁ। ଆଜ୍ଞା, ଜଗନ ବାବୁ ଯାଜପୁରରୁ। ଆଜ୍ଞା, ଏଇଟା ବଢ଼ିଆ ଲାଗୁଛି। ଆଜ୍ଞା ଆଜ୍ଞା, ନମସ୍କାର ସାର, ମୁଁ ଆପଣଙ୍କ ବହୁତ ବଡ଼ ଫ୍ୟାନ। ଧନ୍ୟବାଦ ଧନ୍ୟବାଦ ସାର। ଯାହା ହଉ, ଆପଣ ବଲିଉଡ ଇଣ୍ଡଷ୍ଟ୍ରିରେ ବହୁତ ଦିନ ହେଲାଣି, ଆପଣ ଆସୁନଥିଲେ ସିନେମା କରିବାକୁ ଆସୁନଥିଲେ, ବର୍ତ୍ତମାନ କିନ୍ତୁ ଏବେ ସିନେମା ଲଗାତାର ଆପଣ ସିନେମା କରୁଛନ୍ତି, ବହୁତ ଭଲ ଲାଗୁଛି। ଆଜ୍ଞା ଆଜ୍ଞା, ମୁଁ ଚେଷ୍ଟା କରୁଛି କେତେ ଭଲ ମୁଁ କରିପାରିବି, କେତେ ଭଲ ସିନେମା ହେଇପାରିବ, କେତେ ଭଲ ସିନେମା ଆମେମାନେ ଆପଣଙ୍କୁ ଇଣ୍ଡଷ୍ଟ୍ରି ତରଫରୁ ଭେଟି ଦେଇପାରିବୁ, ଆମର ଯେଉଁମାନେ ଦର୍ଶକ ଅଛନ୍ତି ଯେଉଁମାନେ ସେ ଚେଷ୍ଟା ସେଇଟା ଆପଣମାନଙ୍କର ଭଲ ପାଇବା। ସାର୍, ଆପଣ ସବୁ ସିନେମା ମୁଁ ଦେଖେ, ମୋତେ ଆପଣ ସବୁ ସିନେମା ଭଲ ଲାଗେ ସାର୍। ଆଜ୍ଞା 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 ଆଜ୍ଞା, ଧନ୍ୟବାଦ ଧନ୍ୟବାଦ। ଆପଣ ଏଇ ଟାଇଟଲଟା ରଖିଛନ୍ତି, ଟାଇଟଲଟା ରଖିଛନ୍ତି, ବାପା ଟାଇଟଲ ରଖିଛନ୍ତି ସାର୍, ବହୁତ ଭଲ ଲାଗୁଛି। ଆପଣ ଆପଣ ଲେଖିକି ଲେଖିକି ଦେଲେଣି କି ନାହିଁ? ଗୋଟେ ଆମେ ଅନୁରୋଧ କରିଥିଲୁ ସମସ୍ତଙ୍କୁ ଯେ ଯେଉଁମାନେ ଚାହିଁବେ, ଗୋଟେ ଲେଖିକି ନମ୍ବର ବି ଦିଆ ହେଇଥିଲା, ଗୋଟେ ସୋସିଆଲ ମିଡ଼ିଆ ନମ୍ବର ବି ଥିଲା ତା ଦେହରେ। ବାପା ଆପଣଙ୍କ ବାପା ଆପଣଙ୍କ ପାଇଁ ସୁପରମ୍ୟାନ କେମିତି, ସେ ବିଷୟରେ ଆପଣ 150ରୁ 200 ଶବ୍ଦରେ ଗୋଟେ ଲେଖିକି ଦେଲେ, ଯଦି ଭଲ ଲାଗିଲା ତାହେଲେ ଆମେ ତା ଉପରେ ସିନେମା କରିବୁ। ଏବଂ ଆମେ ଆମର ଯେଉଁଟା କାଷ୍ଟ କ୍ରିଉ ସବୁ ଆର୍ଟିଷ୍ଟ ଟେକ୍ନିସିଆନ ଯେଉଁ ଅଛନ୍ତି, ଆମେ ଏକା ସାଙ୍ଗରେ ଗୋଟେ ଦିନ ବିତେଇବା। ତେଣୁ ଦେଲେଣି କି ନାହିଁ ଆପଣ? ନାହିଁ ସାର୍, ମୁଁ ଜାଣିନଥିଲି। ହଁ, 150ରୁ 200 ଶବ୍ଦରେ ଆପଣଙ୍କ ବାପା ଆପଣଙ୍କ ପାଇଁ ସୁପରମ୍ୟାନ କେମିତି, ବୁଝିପାରିଲେ? ଦିଅନ୍ତୁ, ଆମେ ଚାହୁଁଛୁ ଲୋକମାନେ ସେମାନଙ୍କର ଯେଉଁମାନେ ବି ଅଛନ୍ତି, ଦର୍ଶକ ହୁଅନ୍ତୁ ଯିଏ ବି ହୁଅନ୍ତୁ, ସମସ୍ତେ ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ଲେଖିପାରିବେ, କାହିଁକିନା ତାଙ୍କର ବାପା ତାଙ୍କ ପାଇଁ, ସମସ୍ତଙ୍କ ବାପା ସମସ୍ତଙ୍କ ପାଇଁ ସୁପରମ୍ୟାନ, ଏଇଟା ତ ମୁଁ ଭାବେ। ତେଣୁକରି ଗୋଟେ ଲେଖିକିରି ଦିଅନ୍ତୁ ଆପଣ ବି, ଆଣ୍ଡ କୁହନ୍ତୁ ସମସ୍ତଙ୍କୁ, ଅନ୍ୟମାନଙ୍କୁ ବି କୁହନ୍ତୁ ଲେଖିକି ଦେବେ, କେଉଁଠି ନା କେଉଁଠି ଆପଣମାନଙ୍କ ସହିତ ଦେଖା ବି ହେବ, ଖୁସି ଲାଗିବ। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର, ନାନା ଜଟିଳ ରୋଗର ପାଇବେ ସରଳ ଉପଚାର, ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା, ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ, ଖୁସି ଖୁସିରେ ବିତାଇପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ ଶ୍ରୀ ସାବତଙ୍କ ସହିତ, ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ।